ହଉଥିଲେ, ଏବେ ଆଉ ଜିତ୍ ଗୋଟେ କଣ ଚାଲିଛି ତାଙ୍କ ଯୋଡ଼ି, ସେ ଭାଇରାଲ ହଉଛନ୍ତି। ତାଙ୍କୁ ଦେଖି ମୋ ମନକୁ ଗୋଟେ ଆସିଲା କଥା, ଜଣେ କରାଣ୍ଡିକି ଆଉ ଜଣେ ହଉଛି ଗର୍ଜିଲା, ଜଣେ କରାଣ୍ଡିକି ଆଉ ଜଣେ ହଉଛି ଗର୍ଜିଲା। ରାତିରେ କଣ ଏତେ ଜୋର ହେଲା? लेकिन एक सेकंड। କଣ ହେଲା? ନିଶା ମହାରଣା, ରାନୀ ପେଳ, ଲମ୍ବା ଲାଇନ ଲାଗିଛି। ମୁଁ କଣ କହିବି ଆଉ କେତେଟା? କଣ୍ଟେଣ୍ଟ ବଡ ହେଲା ପରେ ଆପଣଙ୍କୁ ନିର୍ଦ୍ଧୁମ ମାଲ ମିଳିବ, ମାନେ ପଇସା। ତ ଅଭ୍ୟାସ ଅଛି, ସେ ଗଡାପଡା ଟିକେ ତଡାମଡା ହେବେ, କିନ୍ତୁ ଗୋଟେ ଗୋଟେ ୱାଣ୍ଡରଫୁଲ ଗାଏ ଯାଇକି ଚେୟାର ପିଟ ଦେଲା, ତାକ କରି ପକେଇଲେ ବାଳ। ସେ ଚେୟାର ଯଦି ତାପରେ ନ ବାଜିଥାଉ। ଛୋଟ ଛୋଟ ଏଜ ଛୁଆଙ୍କୁ ବାହା ହେଉଛନ୍ତି, ତାଙ୍କୁ ଗାଧେଇବାକୁ କହୁଛନ୍ତି, ସେ ଗାଧଉଛନ୍ତି। ସେ ବି ଝିଅ ବି ଏତେ ଥାର୍ଡ କ୍ଲାସ ମେଣ୍ଟାଲିଟି ତାଙ୍କର, ସେ ଝିଅ ନିଜେ ଜାଣିପାରୁନି ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରୁଛି, ଏମିତି ଖାଲି ପୋଷ୍ଟ। खाओगे सब कुछ तो फिर गैस वगैरह खरीदोगे कैसे वहां पे जाकर? मतलब आज आप जाओगे? ପୂଜା ଜି ଡ୍ରେସ ଚେଞ୍ଜ କରୁଛ ତ କହିଲା ନା ଭିଡିଓ କର ବୋଲି। ଆଉ ସେ ପୂଜା ଜି ବି ମାନିବାକୁ ପଡିବ, ସେ ପୁରା ଖୋଲି ଖାଲିକି ସେ ଡ୍ରେସ। ଆରେ ସୋସିଆଲ ମିଡିଆ ତମ ପିଲା ଭାବିଛି କା ଚୋଲି ମେ କ୍ୟା ହେ, ଆରେ ଭାବିଛି କା ଚୋଲି ମେ କ୍ୟା ହେ ତ ସବୁ ଦେଖେଇଦେଲା। ସେ କଣ ସସ୍ପେନ୍ସ ରଖିଛି ଦେଖେଇବ କଥା କଣ? ବାह ଝିଅ, ତୋ ଭଳିଆ ଝିଅ। हेलो, हाय, नमस्कार, welcome back my new video. Jay Jagannath everyone. ମୋ ସାଙ୍ଗସାଥି ଆଉ ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ ଟିକେ ସ୍ପେଶାଲ ଭଲ ପାଇବା ସହିତ ସ୍ୱାଗତ। ତମର କାମ ହେଉଛି ତମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓଟାକୁ ସେୟାର କରିବ। ବୁଝତି ପାରିସ୍? ତ ଫାଷ୍ଟ ତମେ କ'ଣ ଡିସକ୍ଲେମର ପଢ଼, ପଢ଼ ଆଉ ପଢ଼। ଆଇପିଏସ୍ ଫାଇପିଏସ୍ ବନି ଘୋଡ଼ା ଚଢ଼, କିନ୍ତୁ ତମେ ବଢ଼। ହ୍ୟାଲୋ, ହାଏ, ନମସ୍କାର, welcome back, this my new roast. ମୋ ସାଙ୍ଗସାଥି ଆମ ଗର୍ଲଫ୍ରେଣ୍ଡ ମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ହବ ହଉ, ଇଞ୍ଜିନିୟର ହବ ହଉ, ଚୁରଟେ ହବ ହଉ, ଆଉ କଣ ହବ? ଚୁତିଆ ହବ ହଉ। ଯଦି ତମେ ଚୁତିଆ ହବାକୁ ଚାହୁଁଛ ତାହେଲେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ, ଯେତେ ପ୍ରକାର ଟିକଟକ୍ ଫିକଟକ୍ ଆସିବାର ଅଛି, ତା ସହିତ ବି ଭିଡିଓଜ ବନାଅ, କଣ୍ଟେଣ୍ଟ କଣ୍ଟେଣ୍ଟ କ୍ରିଏଟ୍ କର। ଦେଖ, ଆଗକୁ ଯୋଉ ଜେନେରେସନ ଆସୁଛି, ଗୋଟେ ସାଇଣ୍ଟିଫିକରେ ଜଣାପଡୁଛି କଣ୍ଟେଣ୍ଟ ହଉଛି କି। ଯୋଉ ଆଗକୁ ଯୋଉ କଣ୍ଟେଣ୍ଟ ଆସୁଛି, ସେ କଣ୍ଟେଣ୍ଟ ଆପଣ ଯଦି କଣ୍ଟେଣ୍ଟ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଗୋଟେ ଅଲଗା ପ୍ରକାର ବନେଇବେ, ୟୁନିକନେସ୍ ଥିବ, ୱାଣ୍ଡରଫୁଲ ହେଇଥିବ କଣ୍ଟେଣ୍ଟ, ଆପଣଙ୍କର ରାଜା ସିଏ ଆଗକୁ ଆଗକୁ ବଢି ଚାଲିବ, ଆପଣଙ୍କୁ ଦେଇ ଚାଲିବ କଣ୍ଟେଣ୍ଟ। କଣ୍ଟେଣ୍ଟଟାକୁ ବଡ ବନାନ୍ତୁ, ଯେମିତିକି ସାହୁ ଭାଉଜ, ନିଶା ମହାରଣା, ରାନୀ ପେଳ, ଲମ୍ବା ଲାଇନ ଲାଗିଛି। ମୁଁ କଣ କହିବି ଆଉ କେତେଟା? କଣ୍ଟେଣ୍ଟ ବଡ ହେଲା ପରେ ଆପଣଙ୍କୁ ନିର୍ଦ୍ଧୁମ ମାଲ ମିଳିବ, ମାନେ ପଇସା। କଣ୍ଟେଣ୍ଟଟା ବଡ ହେଲା ମାନେ ଆପଣ ଯାତ୍ରା, ଫିଲ୍ମ, ବ୍ଲୁ କହିବିନି ଥାଉ, ଏମିତିକି ଆପଣ ବହୁତ ବଡ ବଡ ଷ୍ଟେଜରେ ଯାଇକି ନିଜର କଣ୍ଟେଣ୍ଟର ପରିଦର୍ଶନ କରେଇ ପାରିବେ ଲୋକମାନଙ୍କୁ। ଲୋକମାନେ ବହୁତ ଆସିବେ, ବହୁତ ରାଣ୍ଡୁଆ ଅଛନ୍ତି, ବିଶ୍ୱାସ କର ଆସିବେ। ସେ ବରଂ ରାତିରେ ଖାଇବାକୁ ପାଇବେନି, ଘରେ ଖା ପଇସା ଦେବେନି, ଘର ଲୋକ ଭୋକ କରୁଛନ୍ତି, ଛୁଆ ପିଲା, କିନ୍ତୁ ସେ ଆସିବେ ତମର କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ବାକି ରହିଲା ସୋସିଆଲ ମିଡିଆରେ ସ୍ୱରା ଭାସ୍କର ନ୍ୟୁଜ, ଲଣ୍ଡନ ନ୍ୟୁଜ, ଇଂଲଣ୍ଡ ନ୍ୟୁଜ, ଏସବୁ ଅଛନ୍ତି। ଆପଣ ଯେତେବେଳେ କଣ୍ଟେଣ୍ଟ ଦେଖେଇବେ, ସେମାନେ ଆପଣଙ୍କୁ wonderful content, this creator is very wonderful, ତାଙ୍କ କଣ୍ଟେଣ୍ଟ ଚିକିଣିଆ ପଣଟା ମତେ ଭାରି ଭଲ ଲାଗିଲା, ସେମିତି ଭିଡିଓ ଆସିବ ଆପଣଙ୍କର। ଆଉ ଯେମିତିକି ନିଶା ମରାନା, ସାହୁ ଭାଉଜ ଟପ୍ ଅଫ୍ ଲେବୁଲରେ ଅଛନ୍ତି। ମଝିରେ ଗୋଟେ କେସ୍ ହେଇଛି ଜାଣିଛନ୍ତି? ଆମର ନିଶା ମ୍ୟାଡାମ ଟିକେ ଦେଖଉଥିଲେ, ପୁରା ଗଡି ଗାଡି ଦେଖୁନାହାନ୍ତି, ତାଙ୍କର ତ ଅଭ୍ୟାସ ଅଛି, ସେ ଗଡାପଡା ଟିକେ ତଡାମଡା ହେବେ, କିନ୍ତୁ ଗୋଟେ ଗୋଟେ ୱାଣ୍ଡରଫୁଲ ଗାଏ ଯାଇକି ଚେୟାର ପିଟ ଦେଲା, ଚେୟାରରେ ଫିଙ୍ଗିଦେଲା ବୋଲା। ଆଉ ସ୍ୱରା ଭାସ୍କର ନ୍ୟୁଜ, ଇଏ ଭାସ୍କର, ସିଏ ଭାସ୍କର, କଳିଙ୍ଗ, ଉତ୍ସବ, ଜି ଟିଭି, ଆମର ଓଟିଭି ସବୁ ଫୋକସ୍। ହଁ ହଁ, ଫୋକସ୍। ନିଶା ମହାରଣାକୁ ଚେୟାର ଫିଙ୍ଗି ମାରିକି ପୁରା ରକ୍ତାକ୍ତ କରି ପକେଇଲେ। ବାଳ, ସେ ଚେୟାର ଯଦି ତାପରେ ନ ବାଜିଥାଉ। ମୋ ଭାଇ ଟିକେ ପ୍ରୟାସ କଲେ। ୟା ରାଣ୍ଡୁଆ ଦଳ ଖାଲି ତମେ ଯାଉଛନ୍ତି କି? ଛାଡ଼, ମୁଁ ଆଉ କିଛି କହିବିନି। ମୁଁ ଏଇଠି ରହିଲି, ବକ୍ତବ୍ୟ ମୋର ଶେଷ ହେଲା। ମୁଁ ଆଉ ଟିକେ ଭିଡ଼ିଓକୁ ଯିବି, ମୁଁ ଆଉ ଏଠି ପାରିବିନି। ନିଶା ମହାରଣା ମୋ ପଳେଇ ଆସିବ, କହିବ ମୁଁ ଏବେ ଷ୍ଟେଜଟା ଦେଖି ମୁଁ ଥିଏଟର କରିବି। ନାଇଁ ନାଇଁ, ଆମ ପିଲା ଗୁଡାକ ଖରାପ ହେଇଯିବେ। ସୋସିଆଲ ମିଡିଆରେ କେତେଜଣ ଦେହ ଦଲାଲି, ମାନେ ତାଙ୍କୁ ସବୁ ଢଙ୍ଗ ଠାଙ୍ଗଣ, ଶିକ୍ଷାଗତ କୌଣସି ପ୍ରକାରର କ୍ରାଇଟେରିଆ ତାଙ୍କ ମୁଣ୍ଡରେ ନାହିଁ। ଗୋଟେ ଗୋଟେ ସ୍ତ୍ରୀ ଛୋଟ ଛୋଟ ଏଜ ଛୁଆଙ୍କୁ ବାହା ହେଉଛନ୍ତି, ତାଙ୍କୁ ଗାଧେଇବାକୁ କହୁଛନ୍ତି, ସେ ଗାଧଉଛନ୍ତି। ସେ ବି ଝିଅ ବି ଏତେ ଥାର୍ଡ କ୍ଲାସ ମେଣ୍ଟାଲିଟି ତାଙ୍କର, ସେ ଝିଅ ନିଜେ ଜାଣିପାରୁନି, ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରୁଛି। ଏମିତି ଖାଲି ପୋଷ୍ଟ ଗୋଟେ ନୁହଁ, ଇଙ୍ଗିତ ଏମିତି ହାତ ଦେଖେଇକି ତାକୁ ଧରିକି ମୁଁ ଦେଖଉଛି, ଦେଖୁନ ହେଲା। ସେ ଝିଅ ଗାଧଉଛି, ଖାଲି ଗୋଟେ ଭିଡିଓସ୍ ନୁହେଁ, ମଲ୍ଟିପୁଲ ଭିଡିଓସରେ କୋଉଠି ପୋଜ ଦଉଛି, କୋଉଠି ଧରୁଛି, କୋଉଠି ଦେଖଉଛି, କୋଉଠି ଅନଉଛି। ତମେ ସୋସିଆଲ ମିଡିଆରେ କଣ ଶିଖଉଛ? ତମେ ଗୋଟେ ଥାର୍ଡ ଗ୍ରେଡ୍ ଲୋକ, ତମେ ତମ ସେ ଥାର୍ଡ ଗ୍ରେଡ୍ କଣ୍ଟେଣ୍ଟକୁ ପବ୍ଲିଶ କରୁଛ। ଲୋକ ଦେଖିକି କଣ ଶିଖିବେ? ଲୋକ ଛୋଟ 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 ପିଲା ଦେଖିକି କଣ ଶିଖିବେ? ଆଉ ତାପରେ ବି ୟୁଟ୍ୟୁବ ସେଇ କଣ୍ଟେଣ୍ଟକୁ 18+ କଣ୍ଟେଣ୍ଟ କରୁନି। ମୁଁ ଦେଖି ସାରିଛି ଏଇଟା, ମୁଁ ପୁରା ପ୍ରୁଫ୍ ବି ଦେଇପାରିବି ହେଲା। ବାକି ରହିଲା ଆଉ ଗୋଟେ ରାଣ୍ଡୁଆ ଭାଡୁଆଟେ ଅଛି, ତା ମା ବୟସର ଗୋଟେ ସ୍ତ୍ରୀ ଲୋକକୁ ଧରିକି ସେଠି ସେ ଭିଡିଓ କରୁଛି। ପୂଜାଜି କାହିଁକି ଡ୍ରେସ୍ ଚେଞ୍ଜ? ଆରେ बजने जा रही है और अभी पूजा जी हो रही तैयार, क्योंकि इनको जाना है घर से थोड़ी सी दूर और वहाँ पे रूम वगैरह किराए पे लेकर वहाँ रहना है ना? ऐसा कुछ आप यहाँ से चले तो जाओगे, लेकिन वहाँ पे रूम वगैरह, गैस, हर एक चीज आपको खरीदना पड़ेगा। पता है क्या? आप होटल से खाओगे सब कुछ, तो फिर गैस वगैरह खरीदोगे कैसे वहाँ पे जाकर? मतलब आज आप जाओगे। ଶ୍ୱଶୁର ପୂଜାଜି ଡ୍ରେସ୍ ଚେଞ୍ଜ କରୁଛ ତ କହିଲା ନା ଭିଡିଓ କର ବୋଲି। ଆଉ ସେ ପୂଜାଜି ବି ମାନିବାକୁ ପଡିବ, ସେ ପୁରା ଖୋଲି ଖାଲିକି ସେ ଡ୍ରେସ୍। ଆରେ, ସୋସିଆଲ ମିଡିଆ ତମ ପିଲା ଛୁଆ ଦେଖିକି ତମ ପ୍ରତି କଣ ତାଙ୍କର ଇଏ ରହିବ? ଆଉ ତମ ପିଲା ଛୁଆ ନୁହଁ, ଅନ୍ୟର ଯୋଉ ପିଲା ଛୁଆ ରହୁଛନ୍ତି, ସେ ଦେଖିକି ତମକୁ କଣ କହିବେ? ଝାବେଡି ଗୁଡାକ ତମେ, ମାନେ ଝାବଡା ଝାବେଡି। ତମ ଘର ଖାଲି ଗୋଟେ ଭିଡିଓ ନୁହଁ, ଏମିତି ଲମ୍ବା ଲାଇନ ଲାଗିଛି। ପୂର୍ବରୁ ସେ ଯୋଉ ଟୋକା ଟୁକୁଳି କରୁଥିଲେ ଭିଡିଓ, ଇଭିନ୍ ଏ ଭିଡିଓ ଯୋଉ ବନଉଛୁ, ତାଙ୍କ ଥମ୍ବନେଲ ଦେଖ ଏମିତି, ତାଙ୍କର କୌଣସି ଜିନିଷ କପଡା ନାହିଁ। ଏତେ କ୍ଲାରିଟି ସହିତ ସେ ଭିଡିଓସ୍ ବନଉଛନ୍ତି, ତାଙ୍କର ଯୋଉ କଣ୍ଟେଣ୍ଟ ଦେଖାଉଛନ୍ତି, ବାଇଆ ହେଇଯିବେ ଆପଣ ସେ କଣ୍ଟେଣ୍ଟ ଦେଖିଲେ। ମାନେ କୌଣସି ଏ ଟୁ ଜେଡ୍ ସବୁଥିରେ ଲେସ୍ ଲେସ୍ ନୁହଁ, ପୁରା ମତଲବ କାଢି ଦେଇଛନ୍ତି, କାମ ଶେଷ। ତାଙ୍କର ତ କମ ଲାଇକ୍ ଅଛି, ଭ୍ୟୁଜ ଅଛି, ଏମାନଙ୍କର ତ କାଣ୍ଡି ହେଇଛି। ମାନେ କୋଉ ଟାଇପର, କେମିତି ତାଙ୍କ, ମାନେ ତାଙ୍କ ଯୋଉ ଏକ୍ସାକ୍ଟ ଥମ୍ବନେଲ ଦେଖୁଛ, କେମିତି ଦେହରେ କିଛି ନାହିଁ। ଏମିତି କ୍ରିଏଟିଭ ବନାନ୍ତୁନି। ଆପଣଙ୍କୁ ଗାଳି ଦେବା ପାଇଁ ମୁହଁରେ କିଛି ନାହିଁ। ଆଉ ଲୋକମାନେ ଖରାପ ଭାବିବେ, ଭ୍ୟୁଅର ଖରାପ ଭାବିବେ, ଗାଳି ଦେଇ ହଉନି। ନହେଲେ ଆପଣଙ୍କୁ ମୁଁ ତାଳି ମାରି ଗାଳି ଦିଅନ୍ତି, ଏମିତି ଗାଳି ଦିଅନ୍ତି। ପିନ୍ଧିବା ବେଳକୁ ଥରଟେ ମନେ ରହୁଥା, ସେ ଗାଳି ଦେଇଥିଲା ମତେ, ମୁଁ ଡ୍ରେସଟା ପ୍ରପରଲି ପିନ୍ଧିବି। ସେମିତି ନୁହଁ, ପୁରା ନଙ୍ଗଳା ମଙ୍ଗଳା ହେଇକି ଭିଡିଓ ଅଛି। ଲୋକ ରାଣ୍ଡୁଆ ଫାଡୁଆ ଅଛନ୍ତି, ଦେଖିବେ ଦେଖିକି ପୁରା। ଜଣେ ତ କମେଣ୍ଟ କରିଛି, ମୁଁ ସେ କମେଣ୍ଟଟାକୁ ପିନ୍ କରିପାରିଲିନି, ସ୍କ୍ରିନଶଟ ନେଇପାରିଲିନି। "भाभी जी का चोली में क्या है?" ଆରେ, भाभी जी का चोली में क्या है ତ ସବୁ ଦେଖେଇଦେଲା। ସେ କଣ ସସ୍ପେନ୍ସ ରଖିଛି, ଦେଖେଇବ କଥା କଣ? ଚୁତିଆ। ଗାଁରେ ବାପ କୋଉଠି ଚାଷ କରୁଛି, କୋଉଠି କାହାର ମୂଲ ଲାଗୁଛି, ସିମେଣ୍ଟ କାମ କରୁଛି, ଧୂଳି ମାଟି, ମାନେ ଧୂଳି ମାଟି ରକ୍ତ ଝାଳ ଏକ କରିକି ପଇସା ଇନକମ କରୁଛି ତା ଝିଅ ପାଇଁ, କି ଝିଅ ଭୁବନେଶ୍ୱରରେ ପାଠ ପଢୁଛି କି ଆଉଟ ଅଫ the ଷ୍ଟେଟରେ ପାଠ ପଢୁଛି କି ଦୂରରେ ପାଠ ପଢୁଛି, ମୋ ଝିଅ ହଷ୍ଟେଲରେ ରହୁଛି। ବାପ, ଇଭିନ୍ ବାପା ମା ନିଜ ଝାଳ ଭୋକରେ ରହିକି ଝିଅକୁ ପଢଉଛନ୍ତି। ଝିଅଟି କୋଉଠି ଅଛି? ଦୂର ବାଟରେ ଅଛି। ମୋ ଝିଅ ପାଠ ପଢିକି ଆସିଲେ ମୋ ଦୁଃଖ ସହାର କରିବ, ମୋ ଦୁଃଖରୁ ମତେ କାଢିବ ମତେ ସେ ଝିଅ, ମତେ ଆଗକୁ ମତେ ମୋ ଯୋଉ ଜୀବନ ଅଛି, ମୋ ଝିଅର ଭଲ ଇଏ। ଝିଅ କିନ୍ତୁ ଯାଇକି ହଷ୍ଟେଲରେ ଏମିତିକା ଭିଡିଓ ବନଉଛି। ବାह ଝିଅ, ତୋ ଭଳିଆ ଝିଅ ଥାଇକି ସୁଇସାଇଡ ବି କରିଦଉ ନା, କିଛି ଫରକ ପଡିବନି। କିନ୍ତୁ ମତେ ଗୋଟେ କହିବା କଥା ନଥିଲା, କଣ କରିବି? ଏମିତି କଣ୍ଟେଣ୍ଟ, ଏଇ ଗୋଟେ କଣ୍ଟେଣ୍ଟ ନୁହଁ, ସେ ଝିଅର ଏତେ ଲମ୍ବା ଲାଇନ ଲାଗିଛି କଣ୍ଟେଣ୍ଟ। ମୁଁ କଣ ଦେଖେଇବି ବୋଲି ମୁଁ ଏଇ ଗୋଟେ କଣ୍ଟେଣ୍ଟ ଖାଲି ଇଏ କଲି। ଏମିତି ଗୋଟେ ମାତ୍ର ନୁହଁ, ମୁଁ ଏମିତି ଝିଅଙ୍କୁ ଦେଖିଛି କି ଭୁବନେଶ୍ୱର ଗଲେ, ଗୋଟେ ଯାଇଛନ୍ତି ଗୋଟେ ଷ୍ଟେଜରେ, 6 ମନ୍ଥ ପରେ ଦେଖିବେ ତାଙ୍କର ବଡିର ଷ୍ଟାଣ୍ଡିଜିବିଲିଟି ଅଲଗା। ତାଙ୍କ ଡ୍ରେସ୍ ଯୋଉ ପିନ୍ଧୁଛନ୍ତି, ସେ ମେକ୍ସରେ ପିନ୍ଧୁଛନ୍ତି, କିନ୍ତୁ ତା ଘର ଲୋକ ତାକୁ ପଠଉଛନ୍ତି 10,000, 5,000। ଏମିତି କି ମୁଁ 2,000 ଟଙ୍କା ଗୋଟେ ପିଲାକୁ ଦେଇଥିଲି, ତା ବାପା ମତେ ଜାଣିଛନ୍ତି, ମତେ ପଠେଇଥିଲେ। ତାଙ୍କ ଘର ହଉଛି କେନ୍ଦ୍ରାପଡ଼ା। ମୁଁ ତାକୁ ନେଇକି ଦେଇଛି। ସେ ଝିଅ ଏକ୍ଜାକ୍ଟଲି କଣ ତାଙ୍କର, ସେ ଝିଅର କିଛି ବି ଏମିତି ଭଲ ଇଏ ନାହିଁ, କିନ୍ତୁ ସେ ଝିଅ ଏବେ ଦେଖନ୍ତୁ ଆଇଫୋନ୍ ଫାଇଫୋନ୍ ଧରିକି ବୁଲୁଛି, କ'ଣ ପାଇଁ, କ'ଣ ଚାଲିଛି ଆପଣମାନେ ଜାଣିନାହାନ୍ତି? ଏକ୍ଜାକ୍ଟ ଯୋଉ ଜିନିଷ ହଉଛି ନା, ଆଗକୁ ବହୁତ ଜିନିଷ କେହି ମାନେ ବାପା ମା ଆଗକୁ କାହା ଉପରେ ଭରସା କରିପାରିବେ। ଏମିତି ବି ଭଲ ଭଲ ଝିଅ ଅଛନ୍ତି ଯିଏକି ଏକ୍ଜାକ୍ଟ ମାନେ ବାପା ମାଙ୍କ ସବୁ ପାଇଁ, ବାପା ମାଙ୍କ ନଜରରେ ଭଲ ରହିବା ପାଇଁ, ବାପା ମାଙ୍କ ଯାହା ଯେମିତି ହଉ ସେମିତି, କାହା ପାଇଁ କାହା ପାଖକୁ ଯିବାର ନାହିଁ, କାହାକୁ ହାତ ପଠେଇବାର ନାହିଁ, କୋଉଠି ଦେହ ବିକିବାର ନାହିଁ, ବହୁତ କିଛି ହେଉଛି। ସେ ପିଲାମାନଙ୍କୁ ବି କଳଙ୍କିତ କରିଦଉଛନ୍ତି ଏମାନେ। ଏମାନେ ଯେଉଁ କ'ଣ କୁହାଯିବ, ବାପ ମରିଯାଉ ବରଂ ଏମିତି ଏକ୍ଜାକ୍ଟ ଏମିତି ପ୍ୟାଣ୍ଟ ଖୋଲିକି ଭିଡିଓସ୍ କରିବା ନିହାତି ଦରକାର ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ। ଯଦି ତମ କଣ୍ଟେଣ୍ଟ ବନଉଛ, ସେ କଣ୍ଟେଣ୍ଟ ତମେ ନା ତମ ବାପା ମାଙ୍କୁ ଦେଖେଇ ପାରିବ, ନା ତମ ସାଙ୍ଗସାଥିଙ୍କୁ ଦେଖେଇ ପାରିବ, ନା ତମ ଫ୍ୟାମିଲି ମେମ୍ବରକୁ ଦେଖେଇ ପାରିବ, ନା ତମେ ତମ ଛୁଆ ପିଲା ତମ ହଜବେଣ୍ଡକୁ ବି ଦେଖେଇ ପାରିବନି ସେମିତି କଣ୍ଟେଣ୍ଟ। ତ ଫାଇଦା କ'ଣ ଅଛି କଣ୍ଟେଣ୍ଟର? ତମେ ଏମିତି ପପୁଲାର ହେଇକି କଣଟା ତାଡ଼ି ପକେଇବ, କଣଟା ତାଡ଼ି ପକେଇବ, କଣଟା ଉଖାଡ଼ି ପକେଇବ ଏମିତି କଣ୍ଟେଣ୍ଟରେ? ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳିଗଲା ପରେ ବି ସେ ଟଙ୍କା ତମେ କାହାକୁ ଦେଖେଇ ପାରିବ କି ମୁଁ ଏଇ ଜିନିଷ କରିକି ଏଇ ଟଙ୍କା ଇନକମ୍ କରୁଛି ବୋଲି? ନାଇଁ ନା। ଯଦି ଏଇ ଭିଡିଓସ୍ କେହି ଦେଖୁଛନ୍ତି, କାହା ଦେହକୁ ଲାଗୁଛି, ତ ମତେ ପ୍ଲିଜ କମେଣ୍ଟ କରି କହିବ, ମୁଁ ଯାଛା ଗାଳି ଦେବି। ଆଉ ଆଉ ପିଲା ଯୋଉ ଅଛନ୍ତି ସେ କମେଣ୍ଟରେ ଯାଛା ଗାଳି ଦେବେ। ତ ପ୍ଲିଜ ମତେ ଦେଖିଲା ପରେ ଦେହକୁ ଯଦି ଲାଗୁଛି ସିଧା କରିକି ପଳାଅ, କିନ୍ତୁ ବକିବାକୁ ଆସନି ଏଠିକି, ପୁରା ଫୁଙ୍କ ଲଗେଇକି ଦିଆଯିବ ଭିତରକୁ। ଆଗରୁ ସୋସିଆଲ ମିଡିଆରେ ରାଜୁ ବିଜୁ ଭାଇରାଲ ହଉଥିଲେ, ଏବେ ଆଉ ଜିତ୍ ଗୋଟେ କଣ ଚାଲିଛି ତାଙ୍କ ଯୋଡି, ସେ ଭାଇରାଲ ହଉଛନ୍ତି। ତାଙ୍କୁ ଦେଖି ମୋ ମନକୁ ଗୋଟେ ଆସିଲା କଥା, ଜଣେ କରାଣ୍ଡିକି ଆଉ ଜଣେ ହଉଛି ଗର୍ଜିଲା, ଜଣେ କରାଣ୍ଡିକି ଆଉ ଜଣେ ହଉଛି ଗର୍ଜିଲା। ରାତିରେ କଣ ଏତେ ଜୋର ହେଲା? लेकिन एक सेकंड। କଣ ହେଲା? ହାତୀ ତ ଛୁଟିଆ ବାମନ ମାଇପକୁ, ମାଇପ ନୁହେଁ ତ ଛୁଆ ଭଳିଆ ଦେଖାଯାଉଛି ସିଏ, ଯେମିତି ବାପ ଝିଅ ଯୋଡ଼ିକି। ଆଉ ତାକୁ ଦହିବରା କଣ ହଉ, ତାକୁ ଡ୍ରାଏ ଫ୍ରୁଟ୍ସ ଖୁଆଇ ଦେ, ତାକୁ ଟିକେ ଡ୍ରାଏ ଫ୍ରୁଟ୍ସ, ମଟନ, ଚିକେନ ତାକୁ ରଗଡେଇ ଖାଇଦେଦେ। ଯେମିତି ଦେଖ, ଗୋଟେ ଯୁଦ୍ଧ ପୂର୍ବରୁ ଗୋଟେ ବଡ ସେନାକୁ ଗୋଟେ ଛୋଟ ସେନା ହରେଇବାକୁ ଗଲେ ଛୋଟ ସେନାକୁ ଗୋଟେ ଉତ୍ସାହିତ କରାଯାଏ, ତାକୁ ଅଧିକ ଖାଇବାକୁ ଦିଆଯାଏ। ଦେଖୁଛି ଆଗରେ ଗୋଟେ ହାତୀ, ତାକୁ ଡ୍ରାଏ ଫ୍ରୁଟ୍ସ, ଗୋଟେ ଅଞ୍ଜଳି ବାଦାମ, ତାକୁ ଟିକେ ମେଞ୍ଚା ଖଣ୍ଡେ ଖୋଇବୁ, ତାକୁ ଟିକେ ହଷ୍ଟପୁଷ୍ଟ ଟିକେ କରିବୁ, ଟିକେ ୱାଣ୍ଡରଫୁଲ କରିବୁ, କାହିଁକି ସେ ହାତୀ ସହିତ ଲଢିବ ଯେ ମାନେ ଶହୀଦ ହେଇଯିବ। ବୁଝ କଥାଟାକୁ, ହସ ଲାଗୁ, ଏକ୍ଜାକ୍ଟ କଥା ହଉଛି ଶହୀଦ ହେଇଯିବ। ହାତୀ ସହିତ ଲଢିବ ହେଲେ ତାକୁ କଣ କହିବି, ନହେଲେ ଫଟୋ ହେଇଯିବ ଯେ। ସେ ବୁଝୁନି, ସେ ଛୋଟ ଛୁଆଟେ ବା, ବୁଦ୍ଧି କମ। ତୁ ଟିକେ ଖୋଇଦେ ବାବା, ତ ତୁ ଜାଣିଛୁ ତ ପାୱାର, ତୁ ଛାଡିବୁନି। ଆଜି ପାଇଁ ଏତିକି। ଆଉ ଆମେ ୟା ପରେ ଯୋଉ ସ୍ପେସିଫିକ ଏଙ୍କ ପାଇଁ ଗୋଟେ ଭିଡିଓସ୍ ବନେଇବା ଆଗକୁ, ତା ଦେହରେ କିଛି ମୁଁ ଏ ଭିଡିଓସ୍ ପରେ ପ୍ରିପେୟାର କରୁଛି ଏଇଟା। ତ ରହିଲି, ନମସ୍କାର। ଆପଣମାନେ ଟିକେ ଲେଟ୍ ହେଇଗଲା ତ, ଛୋଟ ଭିଡିଓଟା, ଆପଣ ଟିକେ ଏନ୍ଜୟ କରନ୍ତୁ ଆଗକୁ। ଟିକେ ଏନ୍ଜୟ ମାନେ କଣ, ସୋସିଆଲ ମାନେ ସେକ୍ଟରରେ ଚାଲିଛି ପ୍ରୋବ୍ଲେମ୍ସଟା, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଉଛି, ତ ମୁଁ ଏଟା କରିଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ରହିଲି। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ସେ ନିଶ୍ଚୟ କରିବେ। ବାଏ।